ମାଲକାନଗିରି ଜିଲ୍ଲା ବିଚ୍ଛିନ୍ନ ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥାରେ କିପରି ଭାବରେ ଶିକ୍ଷକମାନେ ନିଜ ଜୀବନକୁ ବାଜି ଲଗାଇ ଆଗେଇ ଚାଲିଛନ୍ତି ତାହା ଦେଖିବା ନିହାତି ଆବଶ୍ୟକ। ଆମେ ବହୁତ ଡିସ୍କଭରି ଚ୍ୟାନେଲ ଦେଖିଥାଉ, କିନ୍ତୁ ଏହା ଡିସ୍କଭରି ଚ୍ୟାନେଲର ଦୃଶ୍ୟ ନୁହେଁ କିମ୍ବା ଏମାନେ କୌଣସି ପର୍ବତରୁ ନୁହନ୍ତି। ଏମାନେ ହେଉଛନ୍ତି ସେହି ଶିକ୍ଷକଗଣ ଯେଉଁ ଶିକ୍ଷକମାନେ ନିଜ କର୍ତ୍ତବ୍ୟକୁ ସମ୍ପାଦନ କରିବା ପାଇଁ ନିଜ ଜୀବନକୁ ବାଜି ଲଗାଇଛନ୍ତି। ଏମିତି ଅନେକ ଦୁର୍ଗମ ଅଞ୍ଚଳ ରହିଛି ଯେଉଁଠି ସ୍ୱଚ୍ଛ ପାନୀୟ ଜଳର ଅଭାବ, ବିଜୁଳିର ଅଭାବ ପରିଲକ୍ଷିତ ହେଉଥିବା ସ୍ଥଳେ ସେମାନେ ସେହି ଅଞ୍ଚଳକୁ ଯାଇ ନିଜର ଶିକ୍ଷକତା କରିକି ଆସୁଛନ୍ତି। ବେଳେବେଳେ ଜଙ୍ଗଲୀ ଜୀବଜନ୍ତୁଙ୍କର ଶିକାର ମଧ୍ୟ ହେବାକୁ ପଡ଼ିଥାଏ। ତେବେ ଏମାନଙ୍କ କର୍ତ୍ତବ୍ୟ ଆଗରେ ହାର ମାନିଛି ନଦୀ, ନାଳ, ପାହାଡ଼, ପର୍ବତ। ଏହି ଶିକ୍ଷକଗଣ ମହାନ, ଯେଉଁମାନେ ଅତି ବିପଦପୂର୍ଣ୍ଣ ଅଞ୍ଚଳରେ ରହି ବର୍ଷ ବର୍ଷ ଧରି ଶିକ୍ଷକତା କରିଆସୁଛନ୍ତି। ମୋ ନାମ ହେଉଛି ଉମାଶଙ୍କର ଦାସ, ସିଏସସି ଯନ୍ତ୍ରୀଠାରୁ ବହୁତ ଡିଫିକଲ୍ଟ ଏରିଆ, ଯେଉଁଟାକି ଆମକୁ ପାହାଡ଼ ଚଢ଼ିକି ଯିବାକୁ ପଡ଼େ। ଏମିତିକି ଜାଗା ଥାଏ ଯେଉଁଠିକି ଅତ୍ୟନ୍ତ ବିପଦ ଶୃଙ୍ଖଳ ରାସ୍ତା, ଯେଉଁଠିକି ଆମେ ଟିକେ ଅସାବଧାନ ହେଲେ ଆମେ 20-30 ଫୁଟ ତଳ ଗାତ ଖସି ପଡ଼ୁ। ମୁଁ ଆଗରୁ ସାର୍ ହେଡ଼ମାଷ୍ଟର ସାର୍ ଯେତିକି ଯନ୍ତ୍ରୀରେ ମୁଁ ଅନ୍ୟାନ୍ୟ ଦୁର୍ଗମ ଅଞ୍ଚଳ ବୁଲିନି, କିନ୍ତୁ ବର୍ତ୍ତମାନ ମୋ ସିଆର୍ସି ଦାୟିତ୍ୱରେ ଯେହେତୁ ଅଛି ପ୍ରତ୍ୟେକ ଏରିଆ ମୋତେ ବୁଲିବାକୁ ପଡ଼ୁଛି ମନିଟରିଂ ପାଇଁ, ତେଣୁ ପ୍ରତ୍ୟେକ ଏରିଆ ମୋତେ ଯିବାକୁ।